ସାରା ବିଶ୍ୱରେ ଓଡ଼ିଆ ପରମ୍ପରାର ଝଲକ। ଆମେରିକାର ଓଡ଼ିଆ ମହୋତ୍ସବ ମହାକୁମ୍ଭର ମହାମିଳନରେ ସାମିଲ ହେଲେ 30 ଦେଶ। ଆମେରିକାର ଓଷା ପକ୍ଷରୁ ଆୟୋଜିତ ହୋଇଥିଲା ଦୁଇଦିନିଆ କାର୍ଯ୍ୟକ୍ରମ। ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପ୍ରତିଧ୍ୱନିତ ହୋଇଥିଲା ସବୁ ଓଡ଼ିଆଙ୍କ ପ୍ରାଣରେ। ମୋ ଓଡ଼ିଶା ମୋ ପରିବାରର ଜୟଧ୍ୱନି କରାଇଥିଲେ ନବୀନ ପଟ୍ଟନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆ ଓଡ଼ିଶା ନିର୍ମାଣ, ଏକ ପ୍ରଗତିଶୀଳ ସମାଜ ଗଠନ କରିବା ଦିଗରେ ନିଜର ମନ୍ତବ୍ୟ ପ୍ରତିପାଦନ କରିଥିଲେ। ଆଧୁନିକ ସମାଜ, ସାମୂହିକ ପ୍ରଚେଷ୍ଟା, ଅର୍ଥନୈତିକ କ୍ଷେତ୍ରକୁ ସୁଦୃଢ଼ କଲେ ଆମେ ଆହୁରି ଆଗକୁ ଯାଇପାରିବା, ଏହା ହିଁ ଥିଲା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଶିକ୍ଷା ସଂସ୍କୃତି ପରମ୍ପରାକୁ ସୁଦୃଢ଼ ରଖିଲେ ହିଁ ଆମେ ଆଗେଇ ପାରିବା ବୋଲି କହିଥିଲେ ପୁରୀ ଗଜପତି ମହାରାଜ। ଓଡ଼ିଶା ସୋସାଇଟି ଅଫ୍ ଦି ଆମେରିକାସ୍ ବା ଓଷାର ଏକ ବ୍ରାଞ୍ଚ ଅଫିସ୍ ଭୁବନେଶ୍ୱରରେ କରାଇବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ସଂଗଠନ ସଦସ୍ୟ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର। ଦି ଓଡ଼ିଶା ସୋସାଇଟି ଅଫ୍ ଦି ଆମେରିକାସ୍ ଇଜ୍ ଏ ଭାଇବ୍ରାଣ୍ଟ ଅର୍ଗାନାଇଜେସନ୍ ଦ୍ୟାଟ୍ ହାଜ୍ ବିନ୍ ୱାର୍କିଂ କୋହେସିଭ୍ଲି ଫର୍ ଓଭର 50 ଇୟର୍ସ ଟୁ ପ୍ରୋଟେକ୍ଟ ଆଣ୍ଡ ପ୍ରମୋଟ୍ the essence of Odia socio-cultural values in the Americas. I am happy that this year it is reaching out to all the Odia people across the globe to develop a dynamic force for creating a global brand for Odisha. There is an urgent need for a paradigm shift in our concepts and priorities. Yaku kemiti jodiba ଓଡ଼ିଶାର ଇଏ ସଂସ୍କୃତି ବିଭାଗର ଇନିସିଏଟିଭକୁ ଆଉ କେଉଁ ଭଳିଆ ଭାବେ ଡେମୋକ୍ରାଟାଇଜ୍ କରିବା, ସନ୍ତୁଳିତ ବିତରଣ କରିବାର ରାସ୍ତା ବାହାର କରିବା, ତାକୁ ଏ ପ୍ରକାର ମହୋତ୍ସବ ଚିନ୍ତା କରିବାର ଆବଶ୍ୟକତା ଅଛି। ବିଶ୍ୱ ଓଡ଼ିଆ ମହୋତ୍ସବର ଦ୍ୱିତୀୟ ଦିନରେ ହେଲ୍ଥ ଆଣ୍ଡ ୱେଲନେସ୍ ସେମିନାରକୁ ଦିଆଯାଇଥିଲା ଗୁରୁତ୍ୱ। ଓଡ଼ିଶାର ସବୁ ଗାଁ ଗହଳିରେ କିପରି ଔଷଧ ପହଞ୍ଚା ଯାଇପାରିବ, ବେସିକ୍ ହେଲ୍ଥ କେୟାର କିଟ୍ ସମସ୍ତଙ୍କୁ ପହଞ୍ଚାଇ ହେବ, ସେ ବିଷୟରେ ଗୁରୁତ୍ୱ ଦିଆଯାଇଥିଲା। ଓଡ଼ିଶାର ଲୋକପ୍ରିୟ ଅଭିନେତା ସବ୍ୟସାଚୀ ଏଥିରେ ଯୋଗଦେଇ ମହାମାରୀ ସମୟରେ ନିଜର ଅଭିଜ୍ଞତାକୁ ପ୍ରକାଶ କରିଥିଲେ। ମାନବ ସେବା ହିଁ ପ୍ରକୃତ ସେବା, ତାର ମହତ୍ତ୍ୱ ବୁଝାଇଥିଲେ। ସାରା ବିଶ୍ୱର ବିଭିନ୍ନ ଜାଗାରୁ ବିଭିନ୍ନ କୋଣରୁ ଆଜି ଆମେ ଏକାଠି ହେଇଛେ, ଯୋଡ଼ି ହେଇଛେ, ଆଉ ଏଇଟା ଗୋଟେ ବହୁତ ବଡ଼ କଥା। ବିଶ୍ୱାସ କରନ୍ତୁ, ଏଇଟା ଗୋଟେ ସ୍ୱପ୍ନ ଭଳିଆ ଲାଗୁଛି, ଯେଉଁ ସ୍ୱପ୍ନକୁ ଓଷା ଏବଂ ସାରା ବିଶ୍ୱରେ ଥିବା Odia community taku satta karichanti. So how do we use this connectivity to really first educate people on health? Mahila sashaktikarana upare ek seminar madhya ayojan kara jaithila. Nari sashaktikarana ebam nari jagarana hi heuchi Biswa Odia Mahotsavara au ek prayas. Padmasri Sabarmati Devi ethire jogodei kahithile je nari tie jodi kichhi bi karibaku chahe tebe asambhav kam bi sambhav hoi paribo. ଏଇଟା ଗୋଟେ ବହୁତ ଭଲ କଥା ଯେ ଆଜି ଓମେନ୍ସ ଏମ୍ପାୱାରମେଣ୍ଟ କଥା ଯେଉଁ କହୁଛି, ଆମର ଯେଉଁ ଆମର ଓଷା ରହିଛି ତାର ମୁଖ୍ୟ ମଧ୍ୟ ଜଣେ ଓଡ଼ିଆ ମହିଳା। ଯେ ମୁଁ ଆଦିବାସୀ ସମାଜ ସାଙ୍ଗରେ 20-25 ବର୍ଷ ହେଲା ରହିଲି, ଆଉ ତାଙ୍କର ନୁ ଯାହା ଶିଖିଲି, ସେମାନେ ମତେ ଯାହା ଶିଖାଲେ, ମତେ ଲାଗ୍ସି ଯେ ଇ ମୁଇଁ ଯେନ୍ 5 ବର୍ଷ ହେଲା ଯେନ୍ କାମ କରୁଛେ, ସେଟା ମୁଇଁ ମୋର ଗୁରୁ ଦକ୍ଷିଣା ଆଏ ଆଦିବାସୀ ସମାଜ କେ, ଆଦିବାସୀ ମା ମାନକେ ଯେନ୍ ମାନେ ମତେ ଶିଖାଲେ। ବିଶ୍ୱ ଦରବାରରେ ଓଡ଼ିଆ ଆଉ ଓଡ଼ିଶାର ନାମ ଆହୁରି ଉଚ୍ଚସ୍ତରକୁ ନେବାକୁ ଓଷାର ଏହି ଉଦ୍ୟମ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।